ନମସ୍କାର। ଆଜିର ଖବର ତାରିଖ 22 ଅଗଷ୍ଟ 2024 ମସିହା ଗୁରୁବାର। 18 IAS ଅଧିକାରୀଙ୍କ ବଦଳି କଲେ ରାଜ୍ୟ ସରକାର। ଦେଓରଞ୍ଜନ କୁମାର ସିଂ ସ୍ୱତନ୍ତ୍ର ରିଲିଫ କମିଶନର, ଅନନ୍ୟା ଦାସ ଓପେସାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓ ଶାଳିନୀ ପଣ୍ଡିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କର ମୃତ୍ୟୁ, ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ। ରାଜନଗରରେ ବ୍ୟାପୁଛି ଝାଡ଼ାବାନ୍ତି, 70ରୁ ଉର୍ଦ୍ଧ ଆକ୍ରାନ୍ତ, ମାସକରେ 4 ଜଣଙ୍କର ମୃତ୍ୟୁ। ଇ ଚାଷ ଆପ୍ ପୋର୍ଟାଲରେ ହେଲା ଶୁଭାରମ୍ଭ, ଡିଜିଟାଲ ସର୍ବକ୍ଷଣ ନୀତି ଆପଣେଇବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। କେନ୍ଦ୍ରାପଡ଼ା କଲିକତାକୁ ବିରଳ କଙ୍କଡ଼ା ଚାଲାଣ, 3 ଜଣ ଗିରଫ। କୋଟା ଭିତରେ କୋଟା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ତୀବ୍ର ବିରୋଧ, 12 ଘଣ୍ଟିଆ ବନ୍ଦ ପାଳନ, ସକାଳ ଅଚଳାବସ୍ଥା ହୋଇଗଲା ଓଡ଼ିଶାର ଅଧା। ଦୂର ହେବ ରାଜଧାନୀ ଜଳବନ୍ଦୀ ସମସ୍ୟା, ଇସ୍କନ ମନ୍ଦିର ପାଖ ନାଳ କାମ କରିବ ଏନ୍ଏଚ୍ଆଇ। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗର ଆଳୁ, ଏଥର କମିବା ଦଳ। ରାଜଧାନୀରେ 436 ଡେଙ୍ଗୁ ରୋଗୀ, ପଟିଆରେ ସର୍ବାଧିକ ଆକ୍ରାନ୍ତ। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ 2 ପରୀକ୍ଷା, ଡିସେମ୍ବର 26ରୁ ଜାନୁଆରୀ 15 ଯାଏ ପ୍ରାକ୍ଟିକାଲ। ଓଡ଼ିଆ ଭୂବିଜ୍ଞାନୀ ବି ପ୍ରଶାନ୍ତ କୁମାର ଓ ପରଶୁରାମଙ୍କୁ ରାଷ୍ଟ୍ରୀୟ ଭୂବିଜ୍ଞାନ ପୁରସ୍କାର ପ୍ରଦାନ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ଚୌଧୁରୀ ପପୁନ କୁମାର ଦାସ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୁରୀ ଖଜା ବ୍ୟବସାୟୀ ହରିହର ସାହୁ ହତ୍ୟାକାଣ୍ଡ, ବାପପୁଅଙ୍କ ସମେତ 9 ଜଣ ଅଭିଯୁକ୍ତ ଗିରଫ। ଦରଦାମର ପ୍ରଭାବ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛି, 1 ଟଙ୍କା ବଢ଼ିବ ମଧ୍ୟାହ୍ନ ଭୋଜନ। ଗୋଟିଏ ଆସନ ପାଇଁ ନାମାଙ୍କନ କଲେ ବିଜେପିର 2 ନେତା, ଜଗନ୍ନାଥଙ୍କ ନାମାଙ୍କନ କରି ବଢ଼ିଲା ଚର୍ଚ୍ଚା। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ମଦ ମୃତ୍ୟୁ, ବିଷାକ୍ତ ମଦ ନେଲା ଚିକିଟିରେ 2 ଜଣଙ୍କର ଜୀବନ, 12ରୁ ଅଧିକ ଏବେ ଚିକିତ୍ସିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ଚମକାଇଲେ ଚମ୍ପାଇ ସୋରେନ, ଗଢ଼ିବେ ନୂଆ ଦଳ। ପୋଲାଣ୍ଡରେ ମୋଦି, 45 ବର୍ଷ ଭିତରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗ୍ରସ୍ତ। ନୂଆଦିଲ୍ଲୀ ICC ଅଧ୍ୟକ୍ଷ ହୋଇପାରନ୍ତି ଜୟ ଶାହ। କୋଲକାତା ଦୁଷ୍କର୍ମ ED ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସନ୍ଦୀପ ଘୋଷଙ୍କ ପୂର୍ବତନ ସହଯୋଗୀ। ମହାରାଷ୍ଟ୍ରର ଥାନେ ସହରରେ ବାପର ଫର୍ଚ୍ୟୁନର ବନାମ ପୁଅର ସଫାରି, ରାସ୍ତାରେ ମଝିରେ ଜୋରଦାର ଲଢ଼େଇ, 5 ଜଣଙ୍କ ଉପରେ ଚଢ଼େଇଲେ ଗାଡ଼ି। ଆନ୍ଧ୍ରପ୍ରଦେଶ ଫାର୍ମା କମ୍ପାନୀ କାରଖାନାରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ବଢ଼ିଲା ବିପଦ, LAC ନିକଟରେ ଚୀନ ତିଆରି କରିଥିବା ଆଦର୍ଶ ଗାଁରେ ରହିଲେଣି ଲୋକ। ଏମିତି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।